ଶୁଣନ୍ତୁ ସରକାର, ଶୁଣନ୍ତୁ ପ୍ରଶାସନ, ବୁଝନ୍ତୁ ଆମ ଯନ୍ତ୍ରଣା। ଆମେ କିଛି କହିପାରୁନୁ, ହେଲେ ଆମ ଶରୀର ଆଉ ଯନ୍ତ୍ରଣା ସହିପାରୁନି। ଆପଣ ସମାଧାନର ବାଟ ବାହାର କରନ୍ତୁ। ଏପରି କିଛି ଢଙ୍ଗରେ ନିଜ ନିଜ ଗୃହପାଳିତ କୁକୁର କୁକୁଡ଼ା ପଶୁଙ୍କୁ ଧରି ସରକାର ଓ ପ୍ରଶାସନ ନିକଟରେ ପଶୁପକ୍ଷୀଙ୍କ ପାଇଁ ଗୁହାରି କରିଛନ୍ତି ପଶୁପ୍ରେମୀ। ମୁଁ ସାର୍ ବହୁତ କୁକୁର ସେବା କରୁଛି, ବାହାର କୁକୁର ମାନେ ଖାଇବା ପିଇବା ଦେଇ ବହୁତ ଟ୍ରିଟମେଣ୍ଟ କରୁଛି, କାହାଠୁ ଏକ ପଇସା ଏନ୍ଜିଓ ଫେନ୍ଜିଓ ମୁଁ କେହି ନୁହଁ ସାର। ଆଉ ମୁଁ ଆମେ ଆସୁଛୁ କରେଣ୍ଟ ମଧ୍ୟକୁ ରିକ୍ୱେଷ୍ଟ କରିବା ସାର୍, ତାଙ୍କ ଷ୍ଟ୍ରାଇକ୍ଟା ଯେତେ ଶୀଘ୍ର ଉଠାନ୍ତୁ, ଉଠାଇଲେ ପଶୁମାନେ ଟିକେ ଆମମାନେ ଉପକୃତ ହବୁ, ଆଉ ପଶୁମାନେ ଟିକେ ଚିକିତ୍ସା ପାଇକି ଭଲ ହେବେ। କିଏ ଅଟୋ ରିକ୍ସାରେ ନିଜର ରୋଗିଣା କୁକୁରକୁ ନେଇ ଆସିଛି ତ କିଏ ସ୍କୁଟରରେ, କିଏ ନିଜ ଝୋଲାରେ ରୋଗିଣା କୁକୁଡ଼ା ନେଇ ଆସିଛି ତ କିଏ ଜରି ବ୍ୟାଗ୍ରେ ପକ୍ଷୀ। ଯଦି ସଠିକ୍ ସମୟରେ ଏମାନଙ୍କ ଚିକିତ୍ସା ନ କରାଯାଏ ତାହେଲେ ଏମାନଙ୍କ ଜୀବନ ଚାଲିଯିବ ବୋଲି ଗୁହାରି କରିଛନ୍ତି ସବୁ କଟକ ସହରର ପଶୁପ୍ରେମୀମାନେ। ନିଜର ନାର୍ଯ୍ୟ ଦାବି ନେଇ ଜାନୁଆରୀ 18 ତାରିଖରୁ ପ୍ରାଣୀ ଚିକିତ୍ସକ ସାମୂହିକ ଛୁଟିରେ ଥିବା ଯୋଗୁଁ ବର୍ତ୍ତମାନ ଗୃହପାଳିତ ପଶୁପକ୍ଷୀ ଚିକିତ୍ସା ନ ପାଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏଇଭଳି ବହୁତ ଜୀବ ମରିକିରି ପଡ଼ୁଛନ୍ତି, ବର୍ତ୍ତମାନ କାହିଁକି ମରୁଛି ତ ଆମେ ଜାଣିପାରୁନୁ। ଆମେ ତ ଭେଟନାରୀକି ନେବୁ, ଏଟାକୁ ମାନେ ମାନେ ଭେଟନାରୀ ନାହାନ୍ତି କେହି, ଆଜ୍ଞା କେହି ନାହାନ୍ତି। ଆମେ କାହାକୁ ଜଣେଇବୁ, ଆଉ ଜିଲ୍ଲାର ମାଲିକ ଯିଏ କଲେକ୍ଟରଙ୍କ ପାଖରେ ଗୁହାରି କରିବୁ, ଏଟାକୁ ଦେଖନ୍ତୁ ଏଟା କୋଉ ରୋଗରେ ମରିଛି, କ'ଣ ପାଇଁ ଆକ୍ରାନ୍ତ ହେଇଛି। ଆମେ ବି ଆମର ଘରେ ବି ଜୀବଜନ୍ତୁ ପଶୁପକ୍ଷୀ ରଖିଛୁ, ସେମାନେ କାଳେ ଆକ୍ରାନ୍ତ ହେବେ କି ନାହିଁ। ସାଧାରଣତଃ ଆମେ ତ ଶୁଣୁଛୁ ବାର୍ଡ ଫ୍ଲୁ ଏଇ ସମୟରେ ଆସେ, ଆଉ ଯଦି ବାର୍ଡ ଫ୍ଲୁ ହେଇଥିବ ଇଏ ଯଦି ମଲା ଆମ ଜୀବଜନ୍ତୁ ମରିବେ, ପ୍ଲସ୍ ତା ସାଙ୍ଗରେ ମଣିଷ ମଧ୍ୟ ଆଫେକ୍ଟେଡ୍ ହେବାର ସମ୍ଭାବନା ଅଛି। 100 କୁକୁଡ଼ା ରଖିଥିଲି, ଆଉ ସେଇ କୁକୁଡ଼ାରୁ ସବୁ ଘୁମେଇକି ମାନେ ମରିଗଲେଣି ସବୁ। ମାନେ କଲାବେଳକୁ ସେ ସବୁ ବନ୍ଦ ଅଫିସ ସବୁ, ଆଉ ଯେତେ ଥର ଯାଉଛି ବନ୍ଦ, 10 ଦିନ ହେଲା ଦୌଡ଼ୁଛି ବନ୍ଦ ଅଛି ଏବେ। ନିଜର ନାର୍ଯ୍ୟ ଦାବି ନେଇ ଗତ ଜାନୁଆରୀ 18 ତାରିଖରୁ ସମଗ୍ର ରାଜ୍ୟରେ ସାମୂହିକ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ପାଖାପାଖି 1300ରୁ ଉର୍ଦ୍ଧ୍ୱ ପ୍ରାଣୀ ଚିକିତ୍ସକ ଏହି ସାମୂହିକ ଛୁଟିରେ ଅଛନ୍ତି। ପଶୁପକ୍ଷୀଙ୍କ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା, 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା, ମାଗଣା ଔଷଧ, ସ୍ଥାୟୀ ନିଯୁକ୍ତି, ବେତନ ବୃଦ୍ଧି ଭଳି ଅନେକ ନାର୍ଯ୍ୟ ଦାବି ନେଇ ସାମୂହିକ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ, ଯାହାଫଳରେ ଏବେ ପ୍ରାଣୀ ଚିକିତ୍ସା କୋମାକୁ ଚାଲିଯାଇଛି। ତେବେ ଏପରି ସମୟରେ ପଶୁପକ୍ଷୀ ଚିକିତ୍ସା ନ ପାଇ କିଏ ଯନ୍ତ୍ରଣା ଭୋଗୁଛି ତ କାହାର ଜୀବନ ଚାଲିଯାଉଛି। ଅନ୍ୟପଟେ କଟକ ଜିଲ୍ଲାପାଳଙ୍କ ନିକଟରେ ଆସୁଥିବା ପଶୁପ୍ରେମୀଙ୍କ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ତାଙ୍କର ଗ୍ରିଭେନ୍ସ ଆଜି ମୁଁ ପାଇଛି, ଆଉ ଏଥିରେ ଆମେ ଦେଖିବା କ'ଣ ବ୍ୟବସ୍ଥା କରିହେବ। ଯେତେ ବି ପ୍ରାଣୀ ଚିକିତ୍ସାଳୟ ଅଛି ସେଥିରେ ପର୍ଯ୍ୟାପ୍ତ ସୁବିଧା କରାଯିବ, କି ଟ୍ରିଟମେଣ୍ଟ ଯାହା ବି ଦରକାର ଅଛି ସେଟା ପ୍ରୋଭାଇଡ୍ ହେବ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ CDBOକୁ କହିବି। ନିରୀହ ପଶୁପକ୍ଷୀଙ୍କ ଉପରେ ରାଜ୍ୟ ସରକାରଙ୍କ କେବେ ପଡ଼ିବ ନଜର, କେବେ ପ୍ରାଣୀ ଚିକିତ୍ସକ ଦାବି ପୂରଣ ହେଉଛି ତାହା ଆଗାମୀ ସମୟରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।